ସ୍ୱର୍ଗତ ବୁଦ୍ଧ ଗମାଙ୍କ ପରିବାରକୁ ସମବେଦନା ଜଣାଇଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ବାଲାଜିଗୁଡ଼ା ଗ୍ରାମର ସ୍ୱର୍ଗତ ବୁଦ୍ଧ ଗମାଙ୍କ ଦେହାନ୍ତ ହେବା ପରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ଏବଂ ତାଙ୍କ ପରିବାରଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ। ଭଗବାନ ପାଖରେ ସେ ପ୍ରାର୍ଥନା କରିଥିଲେ କିପରି ତାଙ୍କର ଅମରାତ୍ମାର ସଦ୍ଗତ ହେଉ, ଏ ନେଇ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ପରେ ଚନ୍ଦ୍ରପୁରର ଏକ ଜାର୍ପା ଗ୍ରାମକୁ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ପତିନାଲାଙ୍କ ପତ୍ନୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଥିଲେ ଏବଂ ତାଙ୍କ ପରିବାରଙ୍କୁ ମଧ୍ୟ ସମବେଦନା ଜଣାଇଥିଲେ। ଏହି ସମୟରେ ଗ୍ରାମବାସିନ୍ଦାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।